ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବିଜୁ ପଟ୍ଟନାୟକ ମୁଖ୍ୟ ଛକଠାରେ ଏସ୍ ସି, ଏସ୍ ଟି ଏକତା ମଞ୍ଚ ତରଫରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ହସ୍ତଗତ ଖବର ଅନୁସାରେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ଭାରତୀୟ ସଂସଦ ଭବନଠାରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ସମଗ୍ର ଭାରତବର୍ଷରେ ଏହାର ତୀବ୍ର ବିରୋଧ କରାଯାଉଛି। ସଂସଦ ଭବନ ଭିତରେ ଭାରତରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ବିରୋଧରେ କେନ୍ଦ୍ର ଗୃହମନ୍ତ୍ରୀ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିବାକୁ ନେଇ ତୀବ୍ର ବିରୋଧ କରି କରି ସୁବର୍ଣ୍ଣପୁର ଜିଲ୍ଲାରେ ଏସ୍ ସି, ଏସ୍ ଟି ଏକତା ମଞ୍ଚ ତରଫରୁ ଆଜି ଅମିତ ଶାହାଙ୍କ କୁଶପୁତ୍ତଳିକା ଦହନ କରାଯାଇଛି। ଏପରିକି ଅମିତ ଶାହାଙ୍କ ବହିଷ୍କାର ଦାବିରେ ଏସ୍ ସି, ଏସ୍ ଟି ଏକତା ମଞ୍ଚ ସହର ପରିକ୍ରମା କରି ଏକ ବିଶାଳ ଶୋଭାଯାତ୍ରାରେ ମାନ୍ୟବର ଜିଲ୍ଲାପାଳ ମହୋଦୟା ସୁବର୍ଣ୍ଣପୁରକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।